ରାତିରେ ପାଟି କରୁଛି ଝିଅ ପିଲା ପାଟି ଭଳିଆ ଶୁଭୁଛି ଯେଇ ପଟରୁ ଶୁଭୁଛି ଦେଖିବା କିଏ ତମେ ଚିତ୍କାର କରୁଥିଲ ମୋ ପଛରେ ଗୁଣ୍ଡା ଚିତ୍କାର କରୁଥିଲି ତମ ପଛରେ ଗୁଣ୍ଡା କୁଆଡେ ଗଲେ ରେ ସେ ଶଳା ଗୁଣ୍ଡା ଗୁଣ୍ଡା ହେ ମୁଁ ତ ପୁରା କାଲି ରାତିରେ ଅଛି ରେ ଶଳା ଗୁଣ୍ଡା ମାନେ ଦେଖିଲେ ମୋ ଅବସ୍ଥା ପୁରା କ୍ଷୀଣ ଖରାପ କରିବେ ନା ନା ଯାଉଛି ଘରକୁ ଆଜ୍ଞା ଫିଙ୍ଗା ନେଇକି ଆସେ ଆପଣ କଣ ଠିକ ଟାଇମରେ ଅଟକି ଯାଉଛନ୍ତି ଆପଣ ଚଳୁଛନ୍ତି କେମିତି ଆଚ୍ଛା ଆପଣଙ୍କ ନାଁଟା କଣ ମୋ ନା ଅଧା କଣ ଅଦା ଅଧା ଅଧା ମୋର ସବୁବେଳେ ସବୁ କାମ ସବୁ କଥା ଅଧା ବୋଲିକିରି ମତେ ସମସ୍ତେ ଅଧା ଅଧା ଡାକନ୍ତି ଆଉ ମୋ ବୋଉ ଉସୁକୁଲିରେ ମୋର ଗୋଟେ ବଢିଆ ନାଁ ଲେଖିଥିଲା କଣ ମନ ନାହିଁ ଆଚ୍ଛା ତମେ ଝିଅ ପିଲାଟା ଏତେ ରାତିରେ ଏକୁଟିଆ ବୁଲୁଛ ଆଚ୍ଛା ତମ ପାଖରେ ଗୁଣ୍ଡା କାହିଁ ଗୋଟେଇଥିଲେ ମଲା ମୁଁ ସୁନ୍ଦରୀଟା ମୋ ହାତ ସୁନ୍ଦର ମୋ ଗୋଡ ସୁନ୍ଦର ମୋ ନଖ ସୁନ୍ଦର ମୋ ମୁହଁ ସୁନ୍ଦର ଆଉ ଯାହା ସୁନ୍ଦର ମୁଁ ସବୁ ତୋର ଦେଖିପାରୁଛି ଆଗକୁ ଗଲ ଏତେ ରାତିରେ ଟୋକା ଦେଖିଲେ ମତେ ଛାଡିବେ ମତେ ନୁହଁ ପୁରୁଷ ଜାତିର ଅମର୍ଯ୍ୟାଦା ହବ ଆଚ୍ଛା ତମେ ଝିଅ ପିଲାଟା ଏତେ ରାତିରେ ଏକୁଟିଆ ବୁଲୁଛ ବୋଲେ ଗାଈ ଭଳିଆ ହଉଛ ତମ ପଛରେ ଗୁଣ୍ଡା ଗୋଟେଇବେନି ତମ ଘର କୋଉଠି ତମ ନାଁ କଣ ତମେ ରହୁଛ କୋଉଠି ଖାଉଛ କଣ ଶୋଉଛ କୋଉଠି ତମେ ବାହା ହେଇଛ ମୋର ଏ ଦୁନିଆରେ କେହି ନାହିଁ ମୋର ବି କେହି ନାହାନ୍ତି ମାଗି ଯାଉଛି ପର ଘରୁ ଖାଇ ପିଇ ବଞ୍ଚିଛି ଆଜି ରାତିଟା ଆପଣଙ୍କ ଘରେ ରହିଯିବି କାଲି ସକାଳେ ହେଲେ ଚାଲିଯିବି କଣ କିଛି କହୁନାହାନ୍ତି ଆପଣ ସୋଲ୍ଡିଂ ଛାଡିଗଲା କି ଭାରି ଭଲ ଭଲ ଠିକ ଟାଇମରେ ମୋ ସୋଲ୍ଡିଂ ଛାଡିଗଲେ ହଲେଇକିରି ଯୋଡି ଯାଉଛ ଆଜି ରାତିରେ ଏଇଠି ରହିବ କାଲି ସକାଳେ ଯିବ ନା କଣ କରୁଛ ଏଇ ତମେ ବାହା ହେଇଛ ମଲା ଆଜିକାଲି ଯୁଗରେ ବିନା ଡିମାଣ୍ଡରେ କିଏ ବାହା ହଉଛି ଯେ ତମକୁ ବାହା ହେଲେ ଡିମାଣ୍ଡ ନେବାକୁ ପଡିବ ତମେ ମତେ ବାହା ହବ କିଛି ନହେଲେ ମୁଁ ସୋଲ୍ଡିଂ ଛାଡିଗଲେ ଠିକ ଟାଇମରେ ହଲେଇକିରି ଯୋଡିଦେବ ନା କଣ କରୁଛ ଆସ ମୋ ସାଙ୍ଗରେ ଆସ ମୋ ସାଙ୍ଗରେ କୁଆଡେ ତମ ଘରକୁ ମୁଁ ଶଳାତି ତମ ଯୋଡିଦାର ତମରି ଭଳିଆ ମୋର ବି ଦୁନିଆରେ କେହି ନାହାନ୍ତି ମୁଁ ମୋ ଧର୍ମ ଭିଣେଇ ପାଖରେ ରହୁଛି ତା ନାଁ ଯେମିତି ତା କାମ ବି ସେମିତି ତା ନାଁ କଣ ବାଣ୍ଟୁ ଷଣ୍ଢ ମୁଁ ଜମା ଯିବିନି କାହିଁକି ସେ ଷଣ୍ଢ ଯଦି କେତେବେଳେ ସିଙ୍ଗାରି ପକେଇବ ସିଏ ଖାଲି ଖୁରି ଖାଏ ହେଲେ ଗୋଡେ ଟେକି ପାରେନି ନାଇଁ ମୁଁ କହିଲି ଥରେ ଯିବିନି ସେ ଷଣ୍ଢ ଯଦି କେତେବେଳେ ବାଡ ଭାଙ୍ଗି ଫସଲ ଖାଇଯିବ ମୁଁ ପୁରା କଂକ୍ରିଟ ଢଳେଇ କରିକିରି ବାଟ ବୁଲେଇ ଦେବି କିଛି ନହେଲେ ଛିଣ୍ଡା ଫଟି ଆଉ ସିମେଣ୍ଟ ଅଖା ଆଣିକିରି ବଡ ଖାଳେଇ କରିକିରି ରହିଯିବା ଏତେ ରାତିରେ ଝିଅ ପିଲାଟା তুমি ଯିବ କୁଆଡେ ରହିବ କୋଉଠି ଖାଇବ କୋଉଠି ଶୋଇବ କୋଉଠି ଆଜି ରାତିରେ ଏଇଠି ରହିବ କାଲି ସକାଳେ ଯିବ ନା କଣ କହୁଛ ଆସ ମୋ ସାଙ୍ଗରେ ଏବେ ରାତିରେ ଉଠିକି କାହା ଘରେ ଗଳିଲୁ ଏଟାକୁ ମନା କରୁଛି ରାତି ଅଧରେ ଉଠିକି ଯାନା ଯୁଆଡ ନାଇଁ ସାଡେ ଚାଲି ଯାଉଛି ଯୋଉ ନାଇଁ ସେଠି ଗଳି ଯାଉଛି ଯୋଉ ନାଇଁ ସେଠି ଅଟକି ଯାଉଛି ଅଧା ଅଧା ହେଇରେ ଶଳା ଅଟକି ଯାଇଛି ଏଟାର ବୋଧେ ସୋଲ୍ଡିଂ ଛାଡି ଯାଇଛି ନା କଣ କେହି ହଲେ ନା କେହି ତ ଜାଣି ନା ଆଉ ହଲେବ କେମିତି ଶଳା ବେମାରିଆ ରେ ଅଧା ହଁ ତ ଏଟାରେ ସୋଲ୍ଡିଂ ଛାଡି ଯାଇଛି ନା କଣ ଶଳା ବେମାରିଆ अभी कुआरे गला अभी यही थला गला कुआरे
ମାଲୋ କୁଆଡେ ଗଲା ବେ ମାଲୋ ଶଳାଟାରେ ଏଇଠି ତ ଗଲା ମୁଣ୍ଡ ଖରାପ ନା କଣ କୁଆଡେ ଗଲା ଇରେ ଶଳା ତୁ କଣ ଖୋଜୁଛୁ ବେ ମାଲୋ ମାର ମଦନା ଗଞ୍ଜେଇ ନା ଅଫିମ ଏ ନା ଆଉ ସିଏ ମାଲୋ ଆଉ ଚିକଚିକିଆ କଣ ସୁନା ରୂପା ହୀରା ମୋତି ଏ ନା ଆଉ ସିଏ ମାଲୋ ନୁହଁ ଶଳାଟା ତତେ ଭୂତ ଲାଗିଛି ନା କଣ ତୁ ଶଳାଟା ବିଳି ବିଳି ହଉଛୁ ହେ ତୁଟା କାହାକୁ ଖୋଜୁଛୁ ବେ ମତେ ଖୋଜୁଛନ୍ତି ଇଏ ହେଇରେ ଆବେ ତୁ ये ସୁନ୍ଦରୀ ରାଧାକୁ କୋଉଠୁ ପାଇଲୁ ଭାଇ ତୁ ଆଗେ କହିବିନି ଆମେ ଆଜି ରାତିରେ ଯାଇକି ରହିବୁ କାଲି ଗୋଟା ଭଡା ଘର ଦେଖିକିରି ଅଲଗା ମୋ ଘରଟା କଣ ଅନାଥ ଆଶ୍ରମ ନା ଧର୍ମଶାଳା ଯିଏ ଆସିବ ସିଏ ରହିବ ମୁଁ ଆଗେ ପଚାରିକି ବୁଝେ ତାପରେ ଯାଇ ଯୋଉ କଥା ତମ ନାଁ କଣ ମୋ ନା ପ୍ରେମଲତା ଗଣ୍ଠି ଅଗରୁ ଗୋଟେ ମୂଳରୁ ଗୋଟେ ମିଶେଇ ଦେଲେ ପେଣ୍ଠି ଆରେ ବାଣ୍ଠୁ ଅଧା ପେଣ୍ଠି ହାତ ମାରିଦେଲେ ଫିଟିଯିବ ସବୁ ଗଣ୍ଠି ତୁ ଚୁପକିନି ସାଇଡ୍ ଠିଆ ହୋ ମୁଁ ଆଗେ ପଚାରିକି ବୁଝେ ତାପରେ ଯାଇ ଯୋଉ କଥା ହେବେ କି ମୁଁ କଣ ଗଲୁ କି ଏ ତୁର ଯୋଉ ମୁଣ୍ଡୁରା ଠୁସ୍ ଠୁସ୍ ଦୋଷ ଅଛି ତୁ ଏକୁଟିଆ କହିଲେ ଏଠି ପୁରା ଖିମ୍ ଖରାପ କରିବୁ ଆସ ମୋ ସାଙ୍ଗରେ ସେଇଠି ତମେ ହଲେବନି କି ମୁଁ ହଲେଇବିନି ଶଳା ନିଜେ ନିଜ ହଲୁ ନିଜେ ନିଜେ କେମିତି ହଲିବ ଇଏ ଶଳା ବେମାରୀ ବାହାର କରିଛି ଏ ଶଳାକୁ ସବୁବେଳେ କିଏ ହଲେଇବ ପେଣ୍ଠି ଆଉ ବାଣ୍ଠୁ ବାଣ୍ଠୁ ଆଉ ପେଣ୍ଠି ଅଧା କଥା ଛାଡ ଏତେ ରାତିରେ ତମେ ଏଠିକି କେମିତି ଆସିଲ କିନ୍ତି ଆସିଲେ ମୋ ପଛରେ ଗୁଣ୍ଡା ଗୋଡଉଥିଲେ ହଁ। ଏଇ ଅଧା ବାବୁ ମତେ ବଞ୍ଚେଇଲେ ଏ ଅଧା ତମକୁ ଗୁଣ୍ଡାଙ୍କ ସେତେବେଳେ ୟା ସୋଲ୍ଡିଂ ଛାଡିଗଲାନି ହଲାଲ ହଲାଲ ହେଲାନି ହଁ ବା ତାଙ୍କର ସେଇ ଦୋଷ ଅଛି ଏଇଟା ପାଇଁ ମଣିଷ ଯୋଉ ନାକେଦମ ହଉଛି ଏ ଶଳାକୁ ସବୁବେଳେ କିଏ ହଲେଇବ ଯାହା ହଉ ତା ସୋଲ୍ଡିଂ ଛାଡିବାକୁ ତମେ ହଲେଇକି ଯୋଡିବାକୁ ଲୋକଟେ ମିଳିଗଲ ଏଇ ପୁରା ଶଳା ରହିଯାଇଛି ସିଆଡେ ଚଲେଇଛି ଭାଇ ତୋର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନା କାଣ୍ଡ ନାହିଁ କି ସେଇ ନା ଗୋଟେ ଝିଅ ପିଲାଟା ସେତେବେଳୁ ଆସିକିରି ଠିଆ ହେଇଛି ତାକୁ ଟିକେ ଘରକୁ ନେବା କଥା କଣ ଆସ ମୋ ସାଙ୍ଗରେ ଆପଣ ମାନେ ମତେ ଛୁଅନ୍ତୁନି କାଇଁ ତୁମେ କଣ ଝିଟିପିଟି ତମ ଦେହରେ ହାତ ବାଜିଲେ ତମ ନାନ୍ଦ ଛିଣ୍ଡିଯିବ ସେ କଥା ନୁହେଁ ଯେ ଆଜ୍ଞା ମତେ ଛୁଇଁକି 19 ଜଣ ମଲେଣି କାହିଁକି ତମେ କାଣ ଇଲେଭେନି କେମିତି ତାର ତମକୁ ଛୁଇଁ ଦେଲା ବେଳକୁ ସବୁ ମରି ଯାଉଛନ୍ତି ଇଏ ହଉଛି ବାଣ୍ଠୁ ଷଣ୍ଢ ଫସଲ କିଆରି ଦେଖିଲେ ବାଣ ବତ୍ତା କିଛି ମାନିବନି ସେ ତାର ଫାର ଛିଣ୍ଡେଇକି ସବୁ ଛତ୍ର କରିଦବ ଆସ ମୋ ସାଙ୍ଗରେ ମୋର କିଛି ହବନି ହଉ ପଛେ मालो माई एक समय ये ओथमो को तू क्षमा करो तो बाटरे तू जा तो गोड़ तले पड़ती ले मां तो बाटरे तू जा नहीं नहीं तू नो ए आबे ए तू ना तू बुढ़ाटा बोली कि सेते तो मना करू हेले मु टोकाटा मो रक्त खाली टक मो कहि कि फुटुछ ये मते आगुरी 3 थर छुंकी हलै मोर किछि हेनी आज मु ताको छुबी कोन हैला तमे एड्डो मरद मते छुइबो ए देखो मु तमको छुइबो पळाबे मालो माई एक समय ए ओथमो को तू क्षमा तो बाटरे तू जा चुप चुप मो कथा सुनो आज ठु तमे सळा भिणे 2 जण जाको मो कथा मानिबो नहले तुम 2 जण को देहरे एड्स जीवाणु छाडी देबी आगो बुढा दे नहीं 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 तमो कथा हमें मानिबू आज ठारू मु एठी एई घर रहिबी हां तमे एठी एई घर रहइबो मोर खाइबा पीबा रहिबा सब दायित्व एई बुढा बुझिबो
ହଁ ସବୁ କଥା ମୁଁ ବୁଝିବି। ମୋର ଯାହା ଦରକାର ସବୁ ଆଣିକି ତମେ ଦବ। ହଁ ସବୁ ଦେବି, ହେଲେ ଏଡସେମା ତୁମେ ଯୋଉ ଘରେ ରହିବ କବାଟ ଝରକା ବନ୍ଦ କରିଦବ। କାହିଁକି? ତା ନହେଲେ ଜୀବାଣୁ ଉଡ଼ିବେ। ମୁଁ ସେଇ ଝରକା ଭାଙ୍କରେ ଗୋଳେଇକିରି ଗଳେଇକିରି ଖାଇବାକୁ ଦେବି। ଏ ଭିଣେଇ ଇଏ ମତେ ଆଗରୁ 3 ଥର ଛୁଇଁଛି, ମୋ ଦେହରେ ଜୀବାଣୁ ପଶି ନଥିବେ ତ? ଯା ଓକେ ସାବୁନ ଲଗେଇକି ଭଲ କି ବୁଡିକି ଗାଧେଇ ପଡିବୁ। ଆଉ ଯଦି ପେଟ ଭିତରକୁ ଜୀବାଣୁ ଯାଇଥିବେ କିରୋସିନ କିମ୍ବା ପେଟ୍ରୋଲ ପିଇଦବୁ, ଜଳିକି ସଫା ହେଇଯିବ। ଏଇ ତା ଏରିଆ ମୁଁ ମାରିବିନି। ହଁ ନାଇଁ, ଆଜିଠାରୁ ତା ଦାୟିତ୍ୱ ସବୁ ତୋର। ମୋର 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 କଣ ମୋର ଶଳା କିଳା ତା ବାଟରେ ଯାଉଥିଲା, ହୁଇସିଲି ମାରିକି 2 ଜଣ ପାଇଁ ଦେଖିଲୁ। ଏଥର କିଳାକୁ ହୁଗାଳୁ ଥାବେ।